ସାର୍, ଆପଣ ପରିଚୟ ଦେବେ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ। ଆଜି ପ୍ରତିଷ୍ଠା ଦିବସରେ ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା, କ'ଣ କହିବେ ତା ଉପରେ? ଆକ୍ଚୁଆଲି ସମ୍ବର୍ଦ୍ଧନା ହେଉଛି ଏକ ଯୁବକ ସମାଜର ପ୍ରେରଣା ଦେବା ପାଇଁ ଏକ ବ୍ୟବସ୍ଥା, ଆଉ ଇଏ ଆଶୀର୍ବାଦ। ଇଏ ସମ୍ବର୍ଦ୍ଧନା ମୋର ଗୁରୁଦେବ ଯିଏ ଅନୁଷ୍ଠାନର ସ୍ରଷ୍ଟା ଆଉ ତାଙ୍କର ସନ୍ତାନ ଦେବଦୂତି ସ୍ୱାଇଁ, ପୁରୁଷୋତ୍ତମ ଶ୍ରୁତି ସେବା ସତ୍ସଙ୍ଗ ଆଶ୍ରମର ଉଦ୍ୟୋକ୍ତା। ଆଜି ସେ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ତାଙ୍କର ସୁନାମଧନ୍ୟ ଅର୍ଜନ। ଆଜି ଯେଉଁ ଅନୁଷ୍ଠାନଟି ଗଠନ କରାଯାଇଛି, ଶକ୍ତିର ଉତ୍ସ ଯୁବ ସମାଜ, ଏକ ଦୀର୍ଘଦାୟୀ ବ୍ୟବସ୍ଥା। ଆଜି ସନାତନ ଧର୍ମର ଯେଉଁ ଯୁବକ ବନ୍ଧୁ ବା ଯୁବକ ଭାଇ ଓ ଭଉଣୀମାନେ ଦିଗଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ସଂଗଠିତ କରି କେମିତି ସନାତନ ଧର୍ମର ସୁରକ୍ଷା ହେବ, ଗୋମାତାଙ୍କର ସୁରକ୍ଷା ହେବ, ସାଧୁସନ୍ଥମାନଙ୍କର ସୁରକ୍ଷା ହେବ ଏବଂ ସନାତନ ଧର୍ମକୁ ଯୁଗେ ଯୁଗେ ଆମେ ସ୍ଥାପନ ଭାବେ ତାରି ଛତ୍ରଛାୟା ତଳେ ରହିବା, ସେଇ ଯୁବପିଢ଼ିମାନଙ୍କୁ ଏକ କରିବା ପାଇଁ ଯେଉଁ ଉତ୍ସାହ, ଯେଉଁ ସୃଷ୍ଟି, ଯେଉଁ ଉଦ୍ଦୀପନା, ଯେଉଁ ମନ ଭିତରେ ଆନନ୍ଦ ଆସୁଛି, ସେ ଏକ ପ୍ରଥର ବ୍ୟବସ୍ଥା କରିବା ପାଇଁ ଆଜି ଏକ ବ୍ୟବସ୍ଥା କରାଗଲା। ଏଥିରେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି ଜଣେ ରାଷ୍ଟ୍ରସେବକ, ଗୋସେବକ ହିସାବରେ ମୁଁ ସେଥିରେ ଆନନ୍ଦିତ। ଏବଂ ମୁଁ ଗୋଟେ କଥା ମୁଁ ଆଜି ସଂକଳ୍ପ ନେଉଛି, ଆସନ୍ତା 24ରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ତାକୁ ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ସଂଗଠକ ଏବଂ ଯୁବକ ସମାଜକୁ ଏକ କରି ଗୋଟେ ଭଲ ଭାବରେ ସୁନ୍ଦର କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ଯୁବକମାନଙ୍କୁ ଯେଉଁ ଟିକେ ଆଗରୁ ମୋର ଦେବଦୂତି ସ୍ୱାଇଁ ବନ୍ଧୁ କହିଲେ, ଯୁବକ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ କିଛି ପ୍ରୟାସ ଚାଲିଛି, ଆଉ ତାକୁ ଆମେ ରୋକିବା। ସତ କଥା, ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ବର୍ତ୍ତମାନ ଯୁବକ ସମାଜକୁ ନଷ୍ଟ କରିବା ପାଇଁ ଯେଉଁ ଚାଲିଛି, ତାକୁ ଆମେ ରୋକିବା ଏବଂ ଆଧ୍ୟାତ୍ମିକ ଜଗତ ମାଧ୍ୟମରେ ଯୁବକ ସମାଜକୁ ସଂଗଠିତ କରିବା ପାଇଁ ଆଜିର ଯେଉଁ ଶକ୍ତିର ଉତ୍ସ ଯୁବକ ସମାଜ ଗଠନ ହୋଇଛି, ତାକୁ ଘରେ ଘରେ ପହଞ୍ଚାଇବା। ସମସ୍ତେ ଯୁବକ ଏବଂ ଭାଇ ଓ ଭଉଣୀମାନେ ଆମ ସନାତନ ଧର୍ମର ଆସନ୍ତା ଦିନର ଶକ୍ତିର ଉତ୍ସ ହେବେ ବୋଲି ମୁଁ ଏଇ କାମନା କରି ପ୍ରଭୁ ଜଗନ୍ନାଥ, ମା ଗୋମାତା ଏବଂ ସମସ୍ତ ଧର୍ମୀୟ ବ୍ୟକ୍ତିମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଏ ଆନନ୍ଦ ଘରେ ଘରେ ପହଞ୍ଚୁ। ସମସ୍ତେ ଯୁବକ ଏବଂ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ି ହେବା ପାଇଁ ମୋର ପ୍ରୟାସ ଏବଂ ଆପଣମାନଙ୍କ ମାଧ୍ୟମରେ ନିବେଦନ। ଜୟ ଗୋମାତା।